ଜଣେ ସତରେ ସେଦିନ ଗୁଡ଼ିକ ବହୁତ ସୁନ୍ଦର ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସନ୍ଧ୍ୟା। ଆମେ ଏବେ କେନ୍ଦ୍ରାପଡ଼ା ମାର୍କେଟରେ ଅଛୁ ଆଉ ଆସିଛୁ, ଗୋଟେ କାମ ଅଛି କେନ୍ଦ୍ରାପଡ଼ାରେ। ଆଉ ଗୋଟେ ଆପଣ ଫେମସ୍ ଟିଫିନ୍ ସେଣ୍ଟର ଦେଖେଇବି, ଏଇଟା କେନ୍ଦ୍ରାପଡ଼ା କାକଟ ପାଖରେ। ଦେଖନ୍ତୁ ବଢ଼ିଆ ଟିଫିନ୍ ସେଣ୍ଟର, ଆଉ ବଢ଼ିଆ ଘୁଗୁନି ବରା ହୁଏ ଏଠି। ଛୋଟ ଦୋକାନରେ ହେଲେ ବି ଟେଷ୍ଟ ଭଲ। ଆସନ୍ତୁ ଦେଖିବା ଦୋକାନରେ କ'ଣ କଥା ଆଇଟମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଟିକେ ଶୁଭ ଜାଗା ଟିକେ ଯିବା। ଭାଇ ଡାକିଛନ୍ତି, ତାଙ୍କର ଗୋଟେ ଛୋଟ ପିଲା ବୋଝିଟା କରୁଛନ୍ତି, ଆଉ ସେଠାକୁ ଯିବା ଆସିବା। ଚାଲନ୍ତୁ ସେଠି ପହଞ୍ଚିଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ମାନେ ଗୋଟେ ବାଜିଲାଣି, ପ୍ରାୟ ଆଇଟମ୍ ସରିଯିବ, କରିହେବନି। ଚାଲନ୍ତୁ ସେଠାରେ भाई इसमें बैठ सकते हैं क्या? नहीं, नहीं बैठ सकते। इसमें बैठ सकते हैं? हाँ। नहीं नहीं नहीं, बैठना है। पूरी में झटका दिया था मुझको, मेरे को पूरी में झटका दिया था। ଇଏ ହେଲା ବହଳିଆ ଡାଲି, ଇଏ ହେଲା ଚିଲି ଛତୁ, ଇଏ ହେଲା ଭାତ, ଏଇଟା କ'ଣ, ଏଇଟା ହେଲା ମାଛ। ଜବରଦସ୍ତ ହେଇଛି ଆଉ।